ସାବିତ୍ରୀ କରିଛନ୍ତି ଦେଖନ୍ତୁ ଦେଖ ସ୍ୱାମୀ ଆଇଷ ପୁରା ବଢିଯିବ ନା ରେ ପୁରା ତାତି ଯାଉଛି ପାଦ ଇଏ ବାପରେ ହରେ କୃଷ୍ଣ ସାଙ୍ଗମାନେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହେଉଛି ସାବିତ୍ରୀ ତ ଅଲରେଡ଼ି ସକାଳ ହେଇଗଲାଣି ତ ମୁଁ ତ ଗାଧୋଇ ପାଧିକି ଆସିସାରିଛି ଗାଧୋଇ ନ ଗାଧୋଇଲା ଭଳିଆ ଦେଖାହେଉଛି କି ମୁଁ ଗାଧୋଇ ପାଧିକି ଆସିସାରିଛି ଆଉ ମୁଁ ଏବେ ଭାବୁଥିଲି ଯେ କଣ୍ଟା ପିନ୍ଧିକି ମନ୍ଦିରକୁ ଯିବି ଆଜି ଆକ୍ଚୁଆଲି ମୋର ଫାର୍ଷ୍ଟ ସାବିତ୍ରୀ ତ ମୋତେ ଭଲସେ କିଛି ଠିକ୍ସେ ଜଣା ନାହିଁ ବାସ୍ ଯେତିକି ଯାହା ଦେଖିଛି ଘରେ ବାସ୍ ସେତିକି ହିଁ ଜାଣିଛି ମାଙ୍କ ଠାରୁ ଦେଖିଛି ଯାହା ଆଉ ଚାଲନ୍ତୁ ଦେଖୁଛୁ ମୁଁ ଏବେ କଣ୍ଟା କେଉଁ ଶାଢ଼ୀଟା ପିନ୍ଧିକି ଯିବି ମନ୍ଦିର ଆଉ ଯାହା ତ ଅଛି ପ୍ରୋସେସ୍ ଆମର ଠାକୁରଙ୍କ ପାଖରେ ପୂଜା କରାଯିବ ଯେଉଁ ଲୁଗା ଫଳମୂଳ ଯାହା ବି ପୂଜା କରାଯିବ ତ ଚାଲନ୍ତୁ ଦେଖୁଛୁ ମୁଁ ରେଡ଼ି ହେଉଛି ଏବେ ଏଇଟା ହିଁ ବାହାର କରିଛି ଭାବୁଛି ଏଇଟା ପିନ୍ଧିକି ଯିବି ଆଉ ଶିବ ମନ୍ଦିର ଭାବୁଥିଲି ଧବଳେଶ୍ୱର ଯିବି ବୋଲି କିନ୍ତୁ ଦେଖିବା କେଉଁଠି ଯିବା ଏଇଠି ଏଇଟା ଭଲ ଲାଗୁଛି ନା ଚଲୋ ଏଇଟା ପିନ୍ଧିଦେବା ଫାଇନାଲି ଏବେ ମୁଁ ଶାଢ଼ୀ ପିନ୍ଧିଦେଲି ଏବେ ମୋ ଭାତୁଣି ମୁହଁକୁ ଟିକେ ମେକଅପ୍ କରିଦେବା ତ ମୁଁ ଫାର୍ଷ୍ଟ ନେଲି କ'ଣ ବାୟୋଟିକ୍ର ଗୋଟେ ଟୋନର୍ଟେ ସେଟାକୁ ମୁହଁରେ ଚାରିଆଡ଼େ ବୋଳିଦେଲି ଭଲରେ ଦେନ୍ ତାକୁ ପୁରା ଟ୍ୟାପ୍ଟପ୍ ଟ୍ୟାପ୍ଟପ୍ କରିଦେଲି ଦେନ୍ ମୁଁ ଏବେ ଗୋଟେ ନେଲି ପଣ୍ଡସ୍ର କ୍ରିମ୍ଟେ ମାନେ ଜେଲ୍ଟେ ସେଟାକୁ ନେଇକି ମୁହଁ ସାରା ବୋଳିକି ତାକୁ ବି ଘଷି ପକାଇଲି ଭଲ ଭାବରେ ମୁହଁରେ ଦେନ୍ ଏଠି ମୁଁ ଏବେ ନେବି ଆଇଲାଇନର୍ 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 ସରି ଆଇଲାଇନର୍କୁ ମୁଁ ଦେଖନ୍ତୁ ପୁରା ବଢ଼ିଆ ଭାବରେ ଲଗାଉଛି ଆଉ ଆଇଲାଇନର୍ ଲଗାଇଲା ବେଳେ ଦେଖ ମୋ ମୁହଁଟା ଆଁ କରିକି ରହିଥାଏ ଆଁ କରିକି ମୁଁ ଲଗାଏ ଆପଣମାନେ ଲଗାନ୍ତି ନା ସେମିତି ଆଁ କରିକି ମୁଁ ଜାଣିଛି ଦେନ୍ ମୁଁ ଏବେ ସୁନ୍ଦର ଦେଖାଯାଉଛି ନା ହେଲେ ସିନ୍ଦୁରଟା ଲଗାଇନି ନା ତ ସେଥିପାଇଁ ବେଶୀ ସୁନ୍ଦର ଦେଖାହେଉନଥିବି ତ ସୁନ୍ଦର ସିନ୍ଦୁରଟା ଟିକେ ଲଗାଇଦେବା ତ ମୋତେ ନା ଲମ୍ବାବାଲା ସିନ୍ଦୁର ଲଗାଇଲେ ଶାଢ଼ୀ ବେଶ କରି ଶାଢ଼ୀ ପିନ୍ଧିଥିଲା ବେଳେ ଯଦି ଲମ୍ବାରେ ସିନ୍ଦୁର ଲଗାଏ ତାହେଲେ ମୋତେ ବହୁତ ଭଲ ଲାଗେ ଆଉ ଆପଣମାନଙ୍କୁ କେମିତି ଲାଗେ ଏଠି ମୁଁ ସିନ୍ଦୁର ବି ଲଗାଇଦେଲି ଦେନ୍ ଏବେ ଲଗାଇବା ପୁରା ମ୍ୟାଚିଂ ମ୍ୟାଚିଂ ଲିପଷ୍ଟିକ୍ ମୁଁ ଅଳ୍ପ ହିଁ ଲଗାଇବି ନହେଲେ ସ୍ୱାମୀ କହିବେ ବେଶୀ ଷ୍ଟାଇଲ୍ ମାରୁଛି ସାବିତ୍ରୀରେ ସେଥିପାଇଁ ମୁଁ ନର୍ମାଲ୍ ରହିଲି ଦେନ୍ ମୋ ବେକ ଖାଲି ଥିଲା ତ ସେଥିପାଇଁ ଟିକେ ମଙ୍ଗଳସୂତ୍ର ପକା ହେଇଗଲା ଏବେ ମୁଁ ପୁରା ପୂର୍ଣ୍ଣ ଦେଖାଗଲି ଦେନ୍ ଆପଣମାନଙ୍କୁ କେମିତି ଲାଗିଲା ଭଲ ଲାଗିଲା ନା ହେ ମୋ ଟିକିଲି ବାକି ଥିଲା ତ ମୋ ଟିକିଲି ବଡ଼ଟା ହେଇଯାଉଛି ତ ଛୋଟ ଗୋଟେ ଚେଞ୍ଜ କରିକି ଲଗାଇଦେଲି ଫାଇନାଲି ରେଡ଼ି ରେଡ଼ି ହେଇଗଲି ଏବେ ଠାକୁର ପୂଜା ପ୍ରଥମ କରିଦେଇକି ତାପରେ ମନ୍ଦିର ଯିବା ଚାଲ ତ ପୂଜା ସରିଗଲା ସବୁ ସରିଗଲା ତାଙ୍କୁ ଖାଇବାକୁ ବି ଦେଇଦେଲି ଏବେ ମୁଁ କେଉଁଠିକି ଯିବି ବୋଲି ଭାବୁଥିଲି ଆକ୍ଚୁଆଲି ସତ କଥା ହେଉଛି ମୁଁ ଭାବୁଥିଲି ଧବଳେଶ୍ୱର ଯିବି ବୋଲି ତ ଫାଇନାଲି ମୋ ବୋଉ ଏବେ ଫୋନ୍ କରିଥିଲା ତ ଆମର ହଠାତ୍ କିନା ପ୍ଲାନିଂ ହେଲା ଯେ ଚାଲ ଆମେ ଏବେ ଧବଳେଶ୍ୱର ତାହେଲେ ଯିବା ତ ଯାଉ ସମସ୍ତେ ଏବେ ବାହାରିଛୁ ଯିବା ପାଇଁ ମୁଁ ଏବେ ଜଷ୍ଟ ବାହାରି ମାନେ ମୁଁ ଏବେ ଏଠୁ ଯିବି ସେମାନେ ସେପଟ ସାଇଡ଼୍ରୁ ଆସିବେ ଆସିଲା ପରେ ଦୁଇ ଜଣ ମିଶିକି ଯିବୁ ତ ଚାଲନ୍ତୁ ଯିବା ମୁଁ ଅଲରେଡ଼ି ଘରୁ ବାହାରି ଆସିଲି ହେଲେ ଆକ୍ଚୁଆଲି ମୁଁ ଭାବିଥିଲି ଯେ ସେମାନେ ପଳେଇ ଆସିବେ ବୋଲି ମୋ ପାଖକୁ କିନ୍ତୁ ମହାଶୟମାନେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି ଯେଉଁମାନେ କି ଏଠି ମେକଅପ୍ ଚାଲିଛି ସେମାନଙ୍କର ଏ ଚଣ୍ଡୀ ଚାମୁଣ୍ଡିମାନଙ୍କର ଆଉ ଏ ଝିଅ ଆମର ବାହାରି ସାରିଲାଣି ଆଉ ମୋ ବୋଉ ତ କାମ ସାରିବ ବୋଲି କହିକି ଏଠି କାମ ବି ସାରିନି ଏଠି ପୂଜା ଚାଲିଛି ତାର କହିଲେ କ'ଣ ନା ମୁଁ ଜଲ୍ଦି କାମ ସାରିଦେଉଛି କେହି କିଛି କାମ ସାରି ନାହାନ୍ତି ଏପର୍ଯ୍ୟନ୍ତ ଛାଡ଼ ଦେଖ କି ମେକଅପ୍ ତା ମେକଅପ୍ ସବୁ ଥୁଆ ହେଇଛି କି ଯେଉଁ ଯେଉଁ ମେକଅପ୍ ସବୁ ଥୁଆ ହେଇଛି ଦେଖନ୍ତୁ ଟିକେ ଖାଲି ସେ କେତେଟା ଆଇଟମ୍ ରଖା ହେଇଛି ଏଠି ସବୁ ବାବା ହିରୋଇନ୍ ଟିକେ ଆଡ଼୍ କରିନେଇଥିଲା
अगला प्रकार गरम लगुची पूरा खरा जोर से आम बाहर की जाऊचे आम एचल धवलेश्वर पाखे एपटे गली देक आम जीव एक्चुअली धवलेश्वर ब्रिज रो काम चलछि तो सेथिपै एठी गोटे नुआ ब्रिज भी चलिछि स्टार्ट हेछि तो आमे बाली पट देके एबे से पट देके सेठी कि जिपु तो चलंतो एठी देखंतु केते सुंदर व्यू हां पूरा आमे से पट देकी सेड देकी से पट रास्ता देकी सेठी कि जिपा तो चलंतु धवलेश्वर मंदिर आम गाड़ी धुआ होगा ये आम पापाली आ पूजा से बस खरा हो प्रबल जोर से देख त मेकअप नष्ट से तार रेडी कर मुहटा को जमी देखिए भगवान मेकअप टाक ठीक ना देखीदे कौट कौन एपट सेपट हो देख देख एपट ये बाप आईब्रो ये गला कह छाड़ा चलते जीवा एवं मंदिर आड़ को आमर पूजा सरीगला देखुं के झाड़ बाहर पूरा पूरी गरम माने इत्ते जोर से गुड़गुड़ी लगुच पूजा तो सरीगला किंतु हालत ढिलागला आम माँ मान मान अनिल इे सी पूरा बांति करी कारण गरम रे पूरा ताको गैस हो जाए तो से पूरा ये बांति करी पूरा बढ़ी मसे आ ये आम टे फैन पाखे टे बस कौट बुलाया इच्छा थी आुल भी होनी कारण गरम एत जोर से ये छाई रू टे बाहर को गला मैंने पूरा देह कण हो जा गरम रे तो आम सेपट को जीव टे तो टे समय बसी जावा ये गरम रे बसी बसी महाशय मैंने जेहेतु आसी मोबाइल टा अणाई मेकअप निहि तो वीडियो सहित तो आमर फोटो नौले तो हेनी तो आमर ये कौन स्नापचाट फोटो फोटो भी उठा हो पूरा ताति जाऊँ पाद ये बापरे एबे पानी पर्यंत जाऊछो पानी पर्यंत देखंतो से पिला केमिथ हबो एनो एनो पापुन जल्दी चलो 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 हां हां बापरे आउ कोंटा बले फुटी जाउ छी पूरा पूरा
तू नहीं पाद ही बाहर करिया को इच्छा होने ता धर झोला बुला रे तो जाऊ छन लोक बदे ना माने जाऊ ओहो कुकुर हले आउ समस्त म पई बंद अछि झोला पला गरम रे पानी रे पाद बुडा चले छि एठी आराम लागु छि पूरा हाय एठी गरम रे एबे पूरा एते जोर से गुळगुळी होछि आमे एठी बसिछु कुआडे जाई भी पारुनु कारण एते जोर से गरम होछि आउ भाबुथुलु पळेउ बोले किंतु आउ गल्लुनि एपटरे स्वामी भी जाइछन्दि भारि तांकर बुलिबाकु कुआडे तो सेतिपई स्वामी को एठी फोन रे नमस्कार कराइगला आउ एठी ही सेउ खाइ दउछि तो एठु नमस्कार जणै देली स्वामी कहले एठु खाइ दियो जल्दी जल्दी तो सेतिपई खाइ दउछि ता सहित मु एठी केंदु भी आनछि केंदु भी खिया हबो मु भी खाइ एक्चुअली केंदु मु बोध भी केबे खाइनी तो फर्स्ट टाइम सब इतरी फास्ट करलु बोल खाइलु जानी सावित्री कर पूरा आंब माने स्वामी आयुष पूरा बढ़ी जीव ना पूरा बढ़ी जीव स्वामी आयुष ये एमती मुझे बड़ बोनटे एमती सावित्री के करा जाए आंब गोटा गोटा आंब को धरिकी खाई बिला खाई गरम रे देखुंत अवस्था आम मानक मुह बुले मुह को देख ए फैशन वाले मुह देख समस्त बैंड बाज जाइछ समस्त पूरा झाड़न ओदा तो एबे घर को केमती पड़ेबा आ कुआडे बुलिलुनी गोटे जगह बसी बसी रहिलु आउ सेठी टिके पवन बाजला परे जैंके बाहर की जाउछु एबे तो चलन आमे एबे एठी धबलसर गला बाटे रे बसछु जोठी के शरबत पीया पई तो आसी गला हमर शरबत एबे पीबा